ରଣପୁରରେ ଅବସ୍ଥିତ ମା ମଣିନାଗେଶ୍ୱରୀଙ୍କ ମନ୍ଦିର। ତଳେ ଯେଉଁ ମନ୍ଦିର ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ତଳ ମଣିନାଗ ମନ୍ଦିର। ଆଉ ଏବେ ଦେଖନ୍ତୁ, ଇଏ ହେଉଛି ଉପର ମଣିନାଗ ମନ୍ଦିର। କେତେ ଉପରେ ମା ଅଛନ୍ତି। ଉପରେ ଯୋଉଟା ଦେଖୁଛନ୍ତି ଆପଣମାନେ, ସେଇଠି ହେଉଛି ପ୍ରତ୍ୟକ୍ଷ। ପ୍ରତିଦିନ ସେଠି ନନା ଆସି ପୂଜା କରିପାରନ୍ତିନି। ସେଥିପାଇଁ ମା ନିଜେ ରଜାଙ୍କ ସ୍ୱପ୍ନାଦେଶ ହେଇ କହିଥିଲେ ଯେ ମୁଁ ଏକ ସୁନାର ଗରା ଫୋପାଡ଼ିବି, ସେ ଗରା ଯୋଉଠି ପଡ଼ିବ ମୋ ମନ୍ଦିର ସେଇଠି ସ୍ଥାପନା ହବ ଆଉ ମୁଁ ପ୍ରତିଦିନ ସେଇଠି ପୂଜା ପାଇବି। ମା ମନ୍ଦିରରୁ ଯେତେବେଳେ ଗରା ଫୋପାଡ଼ିଥିଲେ, ସେ ଗରାଟି ସେଇ ତଳେ ପଡ଼ିଥିଲା। ଯୋଉଟା ଆପଣ ସର୍ବପ୍ରଥମେ ଦେଖିଲେ, ସେଇଟା ହେଉଛି ତଳ ମଣିନାଗ ମନ୍ଦିର। ଆଉ ଏବେ ଏଇ ଯୋଉ ବୃକ୍ଷଟି ଦେଖୁଛନ୍ତି ଆପଣମାନେ, ଏଇଠି ଆପଣ ଶଙ୍ଖା ଆଉ କପଡ଼ା ବାନ୍ଧିବା ଦ୍ୱାରା ଆପଣ ଯାହା ବି ମାନସିକ କରିବେ, ତାହା ନିଶ୍ଚୟ 7 ଦିନ ମଧ୍ୟରେ ପୂରଣ ହେବ। କେତେ ଉପରେ ଦେଖନ୍ତୁ ମା ପ୍ରତିଷ୍ଠା ହେଇଥିଲେ। ମାଙ୍କର ପୂଜା ମଧ୍ୟ କରାଯାଏ ସେଇଠି। ଏଇଠି ଯୋଉ ନନା ଆମକୁ ନେଇକି ଆସିଥିଲେ ଗାଡ଼ିରେ, ସେ ଏଇଠି ପୂଜା କରୁଛନ୍ତି। କେବେ କେବେ ଆସିକି ଏଇଠି ପୂଜା କରନ୍ତି। ପ୍ରତିଦିନ ତ ଆସିପାରନ୍ତିନି ସମସ୍ତେ। ତେଣୁକରି ତଳ ଯୋଉ ମଣିନାଗ ମନ୍ଦିର ଆପଣମାନେ ଦେଖିଲେ, ସେଇଠି ମା ପ୍ରତିଦିନ ପୂଜା ପାଆନ୍ତି। ଏଇଟା କଥାଟା ବହୁତ ଆଶ୍ଚର୍ଯ୍ୟ ଆଉ ମନକୁ ପୁରା ସକ୍ ମଧ୍ୟ କରୁଥିଲା। ମୁଁ କିନ୍ତୁ ଯେତେବେଳେ ଫାଷ୍ଟ ଦେଖିଥିଲି, ଭୟ ବି ଲାଗୁଥିଲା। ଏତେ ଘାଟି, ଏତେ ଇଏ ଚଢ଼ି କେମିତି ଯିବ? ଏଇଟା ଦେଖନ୍ତୁ ତଳ ମଣିନାଗ ମନ୍ଦିର। ଆପଣମାନଙ୍କୁ ଏବେ ପୁରା ଭଲସେ ମୁଁ କ୍ଲିଅରଲି ଦେଖାଉଛି, ଯୋଉଠି ମାଙ୍କର ପ୍ରତିଦିନ ପୂଜା କରାଯାଏ। ଏଇଟା ଦେଖନ୍ତୁ, ଏଇଠି ଆପଣ ଯିବେ ମନ୍ଦିର ଭିତରକୁ। ଗଲେ ମାଙ୍କୁ ଆପଣ ଦର୍ଶନ କରିପାରିବେ। ବହୁତ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର ଜାଗା ମଧ୍ୟ। ଏଇଠି ମାଙ୍କର ଦର୍ଶନ